ସଣ୍ଡେ ହଉ କି ମଣ୍ଡେ, ରୋଜ ଖାଅ ଅଣ୍ଡେ। ଆଜି ହେଉଛି ବାରଟା ରବିବାରେ। ତେଲରେ ଟିକେ ଚିନି ପକେଇଦେଲି, ତେଜପତ୍ର, ଗୁଜୁରାତି, କାଠ ମସଲା ସବୁ ଭାଜି ଦେଇକି ତା ଦେହରେ ଟିକେ ପିଆଜ ପକେଇଦେଲି। ପିଆଜ ରଙ୍ଗ ବି ବଲା ବଦଳି। ପଛରେ ପକେଇଲି ମସଲା। ତା ଦେହରେ ଦେଲି ଟମାଟର, ହଳଦୀ, ଲୁଣ, ଚିକେନ ମସଲା, ଗରମ ମସଲା। ପଛରେ ପକେଇଲି କଷି କାଷିକି କ'ଣ ସାଙ୍ଗମାନେ, ଆମ କୁକୁଡ଼ା ମାଉଁସ, ଯାହାକୁ କହୁଛନ୍ତି ଚିକେନ ବା। ତାକୁ କଷି କାଷିକି ତାକୁ ଟିକେ ଘୋରେଇ ଦେଲି। ଘୋରେଇ ସାରିକି ଉଠେଇ ଦେଲା ବେଳକୁ ଚିକେନ ହେଇଛି ରେଡି। ଚିକେନକି କଷି କଷିକି ମୁଁ କହିଲି, ମୁଁ ଯାଉଛି ଆଗତରିଆ ଟିକେ କଷା ଖାଇଦେବି। ସାଙ୍ଗମାନେ, କାହାକୁ ଭଲ ଲାଗେ ଚିକେନ କଷା, ଟିକେ କମେଣ୍ଟ କର। ମୁଁ ଚିକେନ କଷା ଖାଇବି ବୋଲି କଷି କାଷିକି ତା ଦେହରୁ 2 ପିସ୍ ଆଗ ଥାଳିକି କାଢ଼ିଲି। କାଢ଼ିକି ଆଗ 2 ପିସ୍ ଲୁଚେଇକି ଖାଇଲି। ସାଙ୍ଗମାନେ, ମୋର ପରା ଘରେ ଗୋଟେ ସାନ ଭାଇ ଅଛି, ସିଏ ପରା ଜିଦ୍ଦି କରିବ ମୁଁ ଖାଇବି ବୋଲି। ସେଇଥିଲାଗି ମୁଁ ଲୁଚେଇକି ସବୁ ଚିକେନ ତକ ଖାଇଦେଲି। ସାଙ୍ଗମାନେ, ଭାତରେ କେମିତି ଖାଇବି? ପାଣି ନଦେଲେ, ଟିକେ ଝୋଳ ନହେଲେ ଚିକେନ କ'ଣ ଭଲ ଲାଗିବ? ତା ଦେହରେ ଟିକେ ପାଣି ଦେଇଦେଲି। ପାଣି ଦେଇକି ଘୋରେଇ ଦେଲା ପରେ ଚିକେନ ତା ଦେହରେ ଘୁଡୁ ଘୁଡୁ ଶବ୍ଦ କରି ରଡି ଛାଡୁଥିଲା, ମତେ ବଞ୍ଚାଅ, ବଞ୍ଚାଅ। ଥାଳି କାଢିକି ଦେଖିଲା ବେଳକୁ ଚିକେନ ତରକାରୀ ପୁରା ରେଡି। ମାକୁ କହିଲି, ମା, ଭାତ ବାଢ, ଖାଇବି ମୁଁ, ଚିକେନ ତରକାରୀ ରେଡି। ମା ଭାତ ବାଢିଦେଲା। ମୁଁ ଚିକେନ ତରକାରୀ ବାଢିକି ନେଇ ଭାତ ଆଉ ଚିକେନ ତରକାରୀକୁ ମନ ଖୁସିରେ ସବୁତକ ଖାଇଦେଲି। ସାଙ୍ଗମାନେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।